ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହାନ୍ତି ତାଙ୍କୁ ସମସ୍ତେ ସମ୍ମାନ କରନ୍ତୁ, ରେସ୍ପେକ୍ଟ କରନ୍ତୁ, ସମସ୍ତେ ଭଲ ପାଆନ୍ତୁ। କିନ୍ତୁ ଆପଣମାନେ ସମସ୍ତେ ଦେଖିଥିବେ ସମୟକ୍ରମେ କାହା ସହିତ ଯଦି ଆମର ବନ୍ଧୁତା ହୋଇଛି, କାହା ସହିତ ଯଦି ଆମର ସମ୍ପର୍କ ଯୋଡ଼ି ହୋଇ ରହିଛି, କାହା ସହିତ ଯଦି ଆମେ ବାନ୍ଧି ହୋଇ ରହିଛନ୍ତି, ସମୟକ୍ରମେ ସେ ସମ୍ପର୍କ ଧୀରେ ଧୀରେ ଫିକା ହୋଇଯାଏ। ଅଜଣତାରେ ମଣିଷର ସମ୍ମାନ ଦେବା ଆଉ ନେବା ଦୁଇଟି ଯାକ ଧୀରେ ଧୀରେ କମିଯାଏ। ଆପଣ ଦେଖିଥିବେ କାହା ସହିତ ଆପଣ ଯେତେବେଳେ ପ୍ରଥମ ମିଶିଥିବେ ସେତେବେଳେ ବହୁତ ସମ୍ମାନ ମିଳେ, ବହୁତ ଆଦର ମିଳେ, ବହୁତ ଆତିଥ୍ୟତା ମିଳେ। କିନ୍ତୁ କିଛି ଦିନ ପରେ ସେ ସମ୍ମାନ ଧୀରେ ଧୀରେ ଫିକା ହୋଇଯାଏ। ମଣିଷ କ'ଣ କରେ ନା ଦେହ ସୁହା ହୋଇଯାଏ, ମଣିଷ ଯେତେବେଳେ ତାର ଧୀରେ ଧୀରେ ସମ୍ମାନକୁ ହରେଇ ବସେ ସେତେବେଳେ ଭାରି କଷ୍ଟ ହୁଏ। କାରଣ ମଣିଷ ଯେତେବେଳେ କାହା ସହିତ ଗୋଟେ ସମ୍ପର୍କ ଯୋଡ଼ୁଛି, କାହା ସହିତ ବନ୍ଧୁତା ସ୍ଥାପନ କରୁଛି, ସେ କୌଣସି ଗୋଟେ ଉଦ୍ଦେଶ୍ୟ ନେଇ ଯାଇଛି। ଆଉ ମଣିଷର ସବୁଠାରୁ ବଡ଼ ଜିନିଷ ହେଉଛି ତାର ସମ୍ମାନ, ତାର ଆତ୍ମବୋଧତା। କିଛି ଲୋକ ହୁଏତ ତା ଦେହରେ ସେମାନେ କମ୍ପ୍ରମାଇଜ୍ କରି ନେଇପାରନ୍ତି, ତାକୁ ସେ କିଛି ବି ବ୍ୟବହାର ହେଉଛି ତାକୁ ସହିଯାଆନ୍ତି। କିନ୍ତୁ ଯେଉଁମାନେ ସ୍ୱାଭିମାନୀ ସେମାନେ ତାର ସବୁଠାରୁ ବଡ଼ ଉଚ୍ଚ ସ୍ଥାନରେ, ଏକ ନମ୍ବର ସ୍ଥାନରେ ତାଙ୍କର ସମ୍ମାନକୁ ରଖିଥାନ୍ତି। ସମ୍ମାନ କେବେ ବି କୌଣସି ମୁହୂର୍ତ୍ତରେ ଯେମିତି ନ କମିଯାଏ ସେଥିପାଇଁ ପ୍ରତ୍ୟେକ ମଣିଷ ସଜାଗ ହେବା ଉଚିତ। କ'ଣ ଆମେ କରିବା ଯେ ଆମେ ଦୀର୍ଘ ବର୍ଷ ସମ୍ପର୍କରେ ବାନ୍ଧି ହେଲା ପରେ ବି, ଯେତେ ଆନ୍ତରିକତା ସହିତ ମିଶି ସାରିଲା ପରେ ବି ଆମର ସମ୍ମାନ କ୍ଷୟ ହେବ ନାହିଁ, ସମ୍ମାନ ହାନି ହେବ ନାହିଁ। ଦୀର୍ଘ ବର୍ଷ ମିଶି ସାରିଲା ପରେ ବି, ଯେତେ ଅନ୍ତରଙ୍ଗ ବନ୍ଧୁ ହେଲେ ମଧ୍ୟ, କେବେ ବି ସମ୍ମାନ ଉପରେ ଆଞ୍ଚ ଆସିବା କଥା ନୁହଁ। ଆମେ ଅଜଣାତରେ ପାଞ୍ଚଟି ଭୁଲ କରିବସନ୍ତି, ସେ ପାଞ୍ଚଟି ଭୁଲ ଯୋଗୁଁ ଧୀରେ ଧୀରେ ଆମର ସମ୍ମାନ କ୍ଷୟ ହୁଏ, ଆମର ଇଜ୍ଜତ କମି ଆସେ। ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ମୁଁ ଏମିତି କିଛି ଉଚ୍ଚ ଶିକ୍ଷିତ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲି, 7 ବର୍ଷ 10 ବର୍ଷ ସମ୍ପର୍କ ସ୍ଥାପନ କଲା ପରେ ବି ଯେଉଁ ସ୍ଥାନରେ ଆମେ ଯେମିତି ଥିଲୁ, ମୋଠାରୁ ସେମାନେ ବୟସରେ ବହୁତ ଅଧିକ ବଡ଼, ତଥାପି ଆମର ସମ୍ମାନରେ କେବେ ବି କାହାରି ଆଞ୍ଚ ଆସିନି। ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ ଜାଣନ୍ତି, ସମ୍ମାନ କମିବାର। ଆମେ ପ୍ରଥମେ ଆମ ପଟରୁ ସମ୍ମାନ କମେଇ ଦେଇଥାନ୍ତି। ରେସ୍ପେକ୍ଟ ଇଜ୍ ଇକ୍ୱାଲ୍ ଟୁ ରିଫ୍ଲେକ୍ସନ୍, ଅର୍ଥ ସମ୍ମାନ ହେଉଛି ରିଫ୍ଲେକ୍ସନ୍, ଅର୍ଥ ପ୍ରତିବିମ୍ବ। ଆମେ ଯାହା ଦେଖାଇଛନ୍ତି ସେୟା ହିଁ ଆମକୁ ମିଳେ, ଅର୍ଥ ଆମେ ଯଦି କାହାକୁ ସମ୍ମାନ ଠିକ୍ରେ ଦେଖାଇଛନ୍ତି ଆମକୁ ଠିକ୍ ସମ୍ମାନ ମିଳିବ। ମୁଁ ସେଥିପାଇଁ ମୋର ବ୍ୟକ୍ତିଗତ ଉଦାହରଣ ଦେଲି। ମୁଁ କିଛି ବୟସ୍କ ଲୋକମାନଙ୍କ ସହିତ ମଧ୍ୟ, ବହୁତ ଉଚ୍ଚ ଶିକ୍ଷିତ ଲୋକମାନଙ୍କ ସହିତ 10 ବର୍ଷ କାଳ ସମ୍ପର୍କ ସ୍ଥାପନ କରିଛି। ମୁଁ ସେମାନଙ୍କଠାରୁ ବହୁତ କମ୍ ବୟସର, କିନ୍ତୁ ପ୍ରଥମ ଦିନରେ ବି ଆମର ଉଚ୍ଚାରଣ ଆପଣ ଥିଲା, 10 ବର୍ଷ ପରେ ମଧ୍ୟ ସେଇ ଉଚ୍ଚାରଣ ଥିଲା ଆପଣ। ଆମେ ଆପଣରୁ କେବେ ବି ତୁମେକୁ ଆସିନାହୁଁ। ଆର ପ୍ରଥମ କାରଣ ହେଉଛି ନିଜେ ସଜାଗ ହେବା। ରେସ୍ପେକ୍ଟ ହେଉଛି ରିଫ୍ଲେକ୍ସନ୍। ଆମ ରେସ୍ପେକ୍ଟ କମିବାର ପ୍ରଥମ କାରଣ ହେଉଛି, ଏ ଜିନିଷଟି ହୁଏତ ବହୁତ ଲୋକ ଆଗରେ ଏକମତ ନ ହୋଇପାରନ୍ତି, କିନ୍ତୁ ଏ ହେଉଛି ସତ୍ୟତା। ଯଦି ଆମକୁ କୌଣସି ସ୍ଥାନରେ, ସମ୍ପର୍କରେ, କିମ୍ବା ବନ୍ଧୁବାନ୍ଧବରେ, ଆମର କର୍ମକ୍ଷେତ୍ରରେ ଆମର ସମ୍ମାନ ଧୀରେ ଧୀରେ କମୁଛି, ଆକୁ ଅନୁଧ୍ୟାନ କରନ୍ତି, ଆର ଗୋଟେ ବଡ଼ କାରଣ ଆସିବ, ଆମେ ମଧ୍ୟ ସମ୍ମାନ ଦେବା କମେଇ ଦେଇଛନ୍ତି। ଯଦି ଆପଣଙ୍କୁ ସବୁଦିନ ସମ୍ମାନକୁ ବଜାୟ ରଖିବାର ଅଛି, ତେବେ ନିଜେ ସମ୍ମାନସ୍ପଦ ହୁଅନ୍ତୁ, ଅନ୍ୟକୁ ସମ୍ମାନ ଦେବା ଶିଖନ୍ତୁ। ଦ୍ୱିତୀୟଟି, ପାଞ୍ଚଟି ଯାକ ଅଂଶ ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣଙ୍କ କାର୍ଯ୍ୟରେ ସବୁବେଳେ ଆସିବ। କାରଣ ଆପଣ ପରିବାରରେ ମଧ୍ୟ ଆପଣଙ୍କ ସମ୍ମାନ ଆବଶ୍ୟକ। ଯଦି ଆପଣ ପରିବାରରେ ଆସିବେ, ଆପଣ ପିଲାମାନେ ଯଦି ଆପଣଙ୍କୁ ଠିକ୍ ସମ୍ମାନ ନ ଦିଅନ୍ତି, ଆପଣ ସ୍ତ୍ରୀ ଯଦି ଆପଣଙ୍କୁ ଠିକ୍ ସମ୍ମାନ ନ ଦିଅନ୍ତି, ଆପଣ ଯଦି ଆପଣ ପିତାମାତାକୁ ଠିକ୍ ସମ୍ମାନ ନ ଦିଅନ୍ତି, ପରିବାର କେମିତି ହେବ। କାର୍ଯ୍ୟକ୍ଷେତ୍ରରେ ଯଦି ଯେଉଁମାନେ ଆପଣଙ୍କର ତଳେ କାମ କରୁଛନ୍ତି କିମ୍ବା ଉପରେ କାମ କରୁଛନ୍ତି, ଯଦି ସେମାନେ ଆପଣଙ୍କୁ ଠିକ୍ରେ ସମ୍ମାନ ନ ଦିଅନ୍ତି, ସେ ଜାଗାରେ କେମିତି ଲାଗିବ, ଭାରି କଷ୍ଟ ଲାଗିବ। ତେଣୁ ଏ ପାଞ୍ଚଟି ଯାକ ଅଂଶକୁ ଭଲ ଭାବରେ ବୁଝନ୍ତୁ, କେଉଁ ଜାଗାରେ ଆମର ଭୁଲ ହେଉଛି। ଦ୍ୱିତୀୟ ଅଂଶଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ଆମର ସୀମା ଭୁଲି ଯାଆନ୍ତି।
କେବେ ବି ଯେତେ ସୁନ୍ଦର ସମ୍ପର୍କ ଆପଣ ଯେତେ ମଜବୁତ ସମ୍ପର୍କ ସ୍ଥାପନ କରନ୍ତୁ, ସେ ଆପଣଙ୍କର ସାଙ୍ଗ ହଉ, ଆପଣଙ୍କର ପତିପତ୍ନୀ ହୁଅନ୍ତୁ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ପିତାମାତା ହୁଅନ୍ତୁ, କେବେ ବି ଆପଣ ନିଜର ଲିମିଟ୍ କ୍ରସ୍ କରନ୍ତୁ ନାହିଁ। ସବୁବେଳେ ଗୋଟେ ବାଉଣ୍ଡ୍ରି ରଖନ୍ତୁ, ଗୋଟେ ଲକ୍ଷ୍ମଣ ରେଖା ଆଙ୍କି ରଖନ୍ତୁ ଯେ ମୋ ପୁଅ ଏ ହେଉଛନ୍ତି ମୋର ବାପ, ଏ ହେଉଛନ୍ତି ମୋର ପିତା, ମୋ ସ୍ୱାମୀ ଏ ହେଉଛି ମୋର ସ୍ତ୍ରୀ, ମୁଁ ହେଉଛି ବୟଫ୍ରେଣ୍ଡ ଏ ହେଉଛି ମୋର ଗାର୍ଲଫ୍ରେଣ୍ଡ, ମୁଁ ହେଉଛି ପିତା ଏ ହେଉଛି ମୋର ପୁତ୍ର। ଯେତେ ବି ଭଲ ପାଇବା ହଉ, କେବେ ବି ଆମେ ଗୋଟିଏ ସୂକ୍ଷ୍ମ ଲାଇନ୍ ଅଛି, ସେ ତାକୁ କହନ୍ତି ଲକ୍ଷ୍ମଣ ରେଖା, ସମ୍ପର୍କର ବାଉଣ୍ଡ୍ରୀ ଲାଇନ୍, ତାକୁ କେବେ ବି କ୍ରସ୍ କରନ୍ତୁ ନାହିଁ। ଅଧିକାଂଶ କ୍ଷେତ୍ରରେ ମୁଁ ଆପଣ ସରଳ ସରଳ ଆକାରରେ ବୁଝେଇ କହୁଛି, ଦେଖିବେ ଅଧିକାଂଶ କ୍ଷେତ୍ରରେ ଆମେ କୌଣସି ପଡ଼ୋଶୀ ସହିତ, କୌଣସି ଗୋଟେ ନୂଆ ଲୋକ ଦେଖା ହୁଏ, ତା ସହିତ ଆମେ ସମ୍ପର୍କ ସ୍ଥାପନ କରନ୍ତି, କଥାବାର୍ତ୍ତା ଆରମ୍ଭ କରନ୍ତି। ଧୀରେ ଧୀରେ ଆମେ କ'ଣ କରନ୍ତି ନା କଥାବାର୍ତ୍ତା କରୁ କରୁ କେତେବେଳେ ଭୁଲ ଆପଣ ଋତୁମେ ତୁମେ ଋତୁକୁ ଆସିଯାଆନ୍ତି, ତାର ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରଶ୍ନ କରନ୍ତି, ତା ପରିବାରର କ'ଣ ସବୁ ଅସୁବିଧା ଅଛି ସେ ଜିନିଷରେ ଆମେ ମୁଣ୍ଡ ଖେଳାନ୍ତି, ତାର ଚାକିରିରେ କ'ଣ ସବୁ ସମସ୍ୟା ଅଛି ସେ ମୋତେ ଚାହୁଁନଥିବ କହିବା ପାଇଁ, କିନ୍ତୁ ଆପଣ ତାକୁ ଚାହାନ୍ତି ଜାଣିବା ପାଇଁ। ଅର୍ଥ ଆମେ ଆମର ଲିମିଟ୍ କ୍ରସ୍ କରିଦେଲେ, ଆମର ବାଉଣ୍ଡ୍ରି ଲାଇନ୍କୁ ଆମେ ପାର କରିଦେଲେ। ଆମର ପିତାମାତା ହୁଅନ୍ତୁ, ଶ୍ୱଶୁର ଶାଶୁ ହୁଅନ୍ତୁ, କିମ୍ବା କେହି ବାହାର ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟେ ବାଉଣ୍ଡ୍ରି ଲାଇନ୍ ଅଛି। କେତିକି ଆମେ କଥାବାର୍ତ୍ତା କରିବା, କେତିକି ମୁଣ୍ଡ ଖେଳେଇବା, କାହାର ଗୋଟେ ଜୀବନରେ ଆମେ ମୁଣ୍ଡ ଖେଳେଇବା ଭଲ କଥା, ଯଦି ତା ଜୀବନରେ କିଛି ଆମେ ସୁଧାର ଆଣିପାରୁଛନ୍ତି, ତା ଜୀବନରେ ଯଦି ସମସ୍ୟାର ସମାଧାନ କରିପାରୁଛନ୍ତି, କିନ୍ତୁ ଯଦି ଅଯଥା ମୁଣ୍ଡ ଖେଳାଉଛନ୍ତି, ଅଯଥା ତା ବାଉଣ୍ଡ୍ରି ଲାଇନ୍ ମଧ୍ୟରେ ଆପଣ ପାଦ ରଖୁଛନ୍ତି, ଅଯଥା ଆବଶ୍ୟକ ଅନୁସାରେ ଯଦି ଅଧିକା ଲିମିଟ୍ କ୍ରସ୍ କରୁଛନ୍ତି, ସେ ଲୋକ ଆପଣଙ୍କୁ ବହୁତ ଖରାପ ପାଇବ, ଆଉ ଆପଣଙ୍କର ସାମ୍ନାରେ ହଉ କିମ୍ବା ପଛରେ ହଉ ସେ ଆପଣଙ୍କୁ ବହୁତ ଖରାପ ତିରସ୍କାର କରିବ। ଯଦି ଆମେ ବାଉଣ୍ଡ୍ରି ଲାଇନ୍ କ୍ରସ୍ କରୁଛନ୍ତି, ଆମର ସମ୍ପର୍କ ସବୁବେଳେ ମନେ ରଖନ୍ତୁ କିଛି ଦିନ ମଧ୍ୟରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେବ। ଯେଉଁ ଲୋକ ନିଜର ସୀମା ପାର କରି ବ୍ୟବହାର କରେ କିମ୍ବା ଆଲୋଚନା କରେ, କଥାବାର୍ତ୍ତା କରେ, କାହା ଜୀବନରେ ହସ୍ତକ୍ଷେପ କରେ, ସେ ତାର ଅଜଣାତରେ ତାର ନିଜର ସମ୍ମାନକୁ କ୍ଷୟ କରିଥାଏ। ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତୃତୀୟ ଅଂଶଟି, ପରିବେଶ ପରିସ୍ଥିତିରେ ଭିନ୍ନ ଆକାରର ବ୍ୟବହାର ଦେଖାଇବା। ଆକୁ ଆପଣମାନେ ଭଲ ଭାବରେ ଅନୁଭବ କରିଥିବେ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ କେବଳ ଏକ୍ସପିରିଏନ୍ସ ଜିନିଷ ବେଶୀ କହେ, ଅନୁଭବର ଜ୍ଞାନ ବେଶୀ କହେ। ଆପଣମାନେ ଏ ଜିନିଷକୁ ଭଲ ଭାବରେ ଅନୁଭବ କରିଥିବେ ବିଭିନ୍ନ ସ୍ଥାନରେ। କିଛି ଲୋକ ଥାନ୍ତି, ଆପଣ ଯେତେବେଳେ ଏକୁଟିଆ ଥିବେ, ତାଙ୍କ ସହିତ ଦେଖା କରୁଥିବେ, ବଢ଼ିଆ ସୁନ୍ଦର ବ୍ୟବହାର ଦେଖାଉଥିବେ, ବହୁତ ବଢ଼ିଆ କଥାବାର୍ତ୍ତା, କିନ୍ତୁ ସେଇ ଲୋକ ଯଦି ତାଙ୍କର ସାଙ୍ଗସାଥି ଆଉ ଦୁଇ ଜଣ ଚାରି ଜଣ କେତେବେଳେ ଦେଖା ହେଇଗଲେ, ସେ ଆପଣ ସେ ଜାଗାରେ ପଚାରିବେ ନାହିଁ। ଯଦି କୌଣସି ଗୋଟେ ପାର୍ଟି ମଧ୍ୟରେ ଦେଖା ହେଇଗଲେ, ତାଙ୍କୁ ସେଠି କେହି ତାଙ୍କ ଅଧିକ ଟିକେ ଭ୍ୟାଲୁ ଦେଉଛି, ଓଜନ ଦେଉଛି, ସେ ସେଠି ଆପଣଙ୍କୁ ଏମିତି ବ୍ୟବହାର କରିବେ ଯେ ଆପଣଙ୍କ ଜୀବନରେ କେବେ ବି ଦେଖିନାହାନ୍ତି। ପୁଣି ଯେତେବେଳେ ତାଙ୍କର ଦରକାର ପଡ଼ିବ, ସେ ଆପଣଙ୍କୁ ନିଜର ଉପରେ ଅତି ଅନ୍ତରଙ୍ଗ ବନ୍ଧୁ ବୋଲି ଭାବି ବ୍ୟବହାର କରିବେ। ଅର୍ଥ ସେମାନେ ହେଉଛନ୍ତି ଛଦ୍ମବେଶୀ, ଆବଶ୍ୟକ ଯେତେବେଳେ ଅଛି ସେମାନେ ଆପଣଙ୍କୁ ବହୁତ ସୁନ୍ଦର ବ୍ୟବହାର ଦେଖାଉଛନ୍ତି, ଯେତେବେଳେ ତାଙ୍କର ଆବଶ୍ୟକତା ଆଉ କେଉଁଠି ପୂର୍ଣ୍ଣ ହେଉଛି ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଆମେ ଭୁଲି ଯାଉଛନ୍ତି। ଏଭଳି ଲୋକ କୁ ଦୁନିଆରେ କେହି ଭଲ ପାଏନି, ସେ ଯେତେ ବି ଛଦ୍ମବେଶ ଦେଖାଉ ଏ ବ୍ୟକ୍ତିକୁ ସମସ୍ତେ ଚିହ୍ନି ପାରନ୍ତି। ଏ ଦୁନିଆରେ ପ୍ରତ୍ୟେକ ଛୋଟ ପିଲା ହଉ, ବଡ଼ ପିଲା ହଉ, କେହି ବି ହଉ, ପଶୁପକ୍ଷୀ ପର୍ଯ୍ୟନ୍ତ ଅନୁଭବକୁ ଜାଣିପାରନ୍ତି, କିଏ ମୋତେ ଭଲ ପାଉଛି, କିଏ ମୋତେ ପ୍ରତାରଣା କରୁଛି। ଏଭଳି ଲୋକଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ଆଉ ଯଦି ଏଭଳି ବ୍ୟବହାର ଦେଖାଉଛନ୍ତି, ଏ ବ୍ୟବହାରକୁ କେବେ ବି ଦେଖାନ୍ତୁ ନାହିଁ। ଏଭଳି ଲୋକକୁ ଦୁନିଆରେ କେହି ଭଲ ପାଆନ୍ତି ନାହିଁ, କେହି ସମ୍ମାନ ଦିଅନ୍ତି ନାହିଁ। ଚତୁର୍ଥ ଅଂଶଟି, ଯେଉଁ ଲୋକ ସବୁବେଳେ ମିଛ କହେ, ଯେଉଁ ଲୋକ ସବୁବେଳେ ପରନିନ୍ଦା କରେ, କେବେ ବି ଭୁଲ ଏ ଜିନିଷ କରନ୍ତୁ ନାହିଁ। କାରଣ ଯେଉଁ ବ୍ୟକ୍ତିଟି ମିଛ କହୁଛି, ମିଛ କହୁଥିବା ଲୋକ କେବେ ବି ସବୁ ଜିନିଷକୁ ମନେ ରଖିପାରିବ ନାହିଁ, କାରଣ ତାର କୌଣସି ସତ୍ୟତା ନାହିଁ, ସତଟା ସବୁବେଳେ ସତ। ଯଦି ଆମେ ଗୋଟେ କଥାକୁ ସତ ଏବେ କହୁଛନ୍ତି, ଦଶ ବର୍ଷ ପରେ କହିଲେ ମଧ୍ୟ ସେଇ କଥା କହିବା, ଶହେ ବର୍ଷ ପରେ କଥା ଆଲୋଚନା ହେଲେ ମଧ୍ୟ ସେଇ ଗୋଟେ ଜିନିଷ ଆଲୋଚନା, କାରଣ ସେ ସତ। ଯଦି ମିଛ କୁହା ହଉଥିବ, ସେ କିଛି ସମୟ ପରେ ମଣିଷ ଭୁଲିଯିବ ମୁଁ କ'ଣ କହିଥିଲି, ଆଉ ମିଛ କହୁଥିବା ଲୋକକୁ ସାମ୍ନାବାଲା ବହୁତ ଜଲ୍ଦି ଧରିପାରନ୍ତି। ଆଉ ଦ୍ୱିତୀୟ ଅଂଶଟି ହେଉଛି କ'ଣ, ପରନିନ୍ଦା। ଯେଉଁ ଲୋକ ସବୁବେଳେ କ'ଣ କରୁଥିବ ନା ପରନିନ୍ଦା କରୁଥିବ, ପର ଆଲୋଚନା କରୁଥିବ, ପର ଆଲୋଚନା ପରନିନ୍ଦା ଯେତେବେଳେ ହୁଏ ମଜା ଲାଗେ କିଛି ଲୋକଙ୍କୁ,
ଶୁଣିବା ପାଇଁ। କିନ୍ତୁ ଚାଲିଗଲା ପରେ ଏ ଲୋକମାନେ କ'ଣ ଭାବନ୍ତି ନା, ଇଏ ଯଦି ଅନ୍ୟର କଥା ମୋ ପାଖରେ ଆଲୋଚନା କରୁଛି, ନିଶ୍ଚିତ ଭାବରେ ଯେତେବେଳେ ଦରକାର ପଡ଼ିବ ମୋ କଥା ମଧ୍ୟ ଅନ୍ୟ ଆଗରେ ଆଲୋଚନା କରିବ। ଏ ଲୋକର ପ୍ରକୃତି ହେଉଛି ଏହା। ଯେତେ ଗୁଣ ଥାଉ, ଯଦି ମଣିଷ ମିଛ କହିବା ଆରମ୍ଭ କଲା, ପରନିନ୍ଦା କରିବା ଆଲୋଚନା ଆରମ୍ଭ କଲା, ତେବେ ତାର ସମ୍ମାନ କ୍ଷୟ ନିଶ୍ଚିତ ଭାବରେ ହେବ, ତାର ଇଜ୍ଜତ ମହତ ଯିବାଟା ସମ୍ପୂର୍ଣ୍ଣ ରୂପରେ ତୟ। କୌଣସି ଲୋକ ତାକୁ ଭଲ ପାଇବେ ନାହିଁ, କିଛି ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହୋଇଯିବ। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଅଂଶଟି, କେଉଁ ଲୋକ ସମ୍ମାନ ଅଧିକାରୀ ହୋଇପାରନ୍ତି ନାହିଁ, ଯେଉଁ ଲୋକର ୱାର୍ଡ ଆଉ ୱାର୍କ ଦୁଇଟି ଯାକର ସାମଞ୍ଜସ୍ୟ ନଥାଏ, ଅର୍ଥ କଥା ଆଉ କାମ ଏ ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପେ ବିପରୀତ। ଜଣେ ବ୍ୟକ୍ତି ନିଜେ ସିଗାରେଟ୍ ଖାଉଛନ୍ତି, ନିଜେ ସିଗାରେଟ୍ ପିଉଛନ୍ତି, ପିଲାକୁ କ'ଣ କହୁଛନ୍ତି, ବାବା ସିଗାରେଟ୍ ପିଇବା ଭଲ ନୁହଁ। ନିଜ ଘରେ ଝଗଡ଼ା କରୁଛନ୍ତି, ସ୍ତ୍ରୀକୁ ମାରୁଛନ୍ତି, ପିଲାଙ୍କୁ କଥା କଥା ଛୋଟ ଛୋଟ ଜିନିଷରେ ହାତ ଉଠାଉଛନ୍ତି, କିନ୍ତୁ ଅନ୍ୟ ଆଡ଼େ ଆଲୋଚନା କ'ଣ କରୁଛନ୍ତି, କାହା ସହିତ ଝଗଡ଼ା କରିବା ଭଲ ନୁହଁ। ଗୋଟେ ଛୋଟ ପିଲା ସାନ ଭାଇକି ମାଡ଼ ମାରିଲା, ସାନ ଭାଇ କାନ୍ଦୁଛି, ବାପା ଆସି ପହଞ୍ଚିଗଲେ, କହିଲେ କ'ଣ ହେଲା, ସାନ ଭାଇ କାନ୍ଦିକି ସେ ଛୋଟ ପିଲାଟି କାନ୍ଦି କଲା ନା, ବଡ଼ ଭାଇ ମୋତେ ମାରିଲା। ବାପା କ'ଣ କଲେ, ଚଟାକ୍ଣି ଗୋଟେ ଚାପଡ଼ା ମାରିଦେଲେ ବଡ଼ ପିଲାଟାକୁ, କହିଲେ ତୋଠାରୁ ଛୋଟ ପିଲାକୁ କେବେ ବି ହାତ ଉଠାଇବୁନି, ଏତିକି କ'ଣ ତୁ ଜାଣିନୁ। ସେ ସ୍ଥାନରେ ସେ ଯେଉଁ ବଡ଼ ପିଲାଟି ଥିଲା, ବଡ଼ ପୁଅଟି ଥିଲା, ସେ ଯେତେବେଳେ କହିଲା, ବାପା ମୁଁ ତ ତୁମଠାରୁ ଛୋଟ, ତୁମେ ମୋତେ କେମିତି ଚାପଡ଼ା ମାରିଲ, ତୁମେ ମୋ ଉପରେ କେମିତି ହାତ ଉଠାଇଲ, ଆପଣଙ୍କୁ କ'ଣ ଲାଗୁଛି ସେ ପିଲା ବଡ଼ ହେଲା ପରେ ବାପାକୁ ସମ୍ମାନ ଦେବ, କେବେ ବି ନୁହଁ। କାରଣ ଯାହା ବାପା କହୁଛନ୍ତି ତାହା କର୍ମରେ କରୁନାହାନ୍ତି। ନିଜେ କହୁଛନ୍ତି ଛୋଟ ପିଲାକୁ ହାତ ଉଠାଇବା କଥା ନୁହଁ, କିନ୍ତୁ ନିଜେ ନିଜ ପୁଅକୁ ମାରୁଛନ୍ତି। ଯେଉଁ ବ୍ୟକ୍ତିର କଥା ଆଉ କାମ ବିପରୀତ ଥାଏ ତାକୁ ଲୋକ ଢୋଙ୍ଗୀ ବୋଲି କହନ୍ତି, ବହୁତ ବଡ଼ ବଡ଼ କଥା, କିନ୍ତୁ ଯେତେବେଳେ କାମ କରାଯିବ ସମ୍ପୂର୍ଣ୍ଣ ରୂପେ ବିପରୀତ। ମୁଁ ବହୁତ ସତ୍ୟ, ମୁଁ ବହୁତ ସୁନ୍ଦର, ମୋର ଆନ୍ତରିକତା ଅବସ୍ଥା ବହୁତ ସୁନ୍ଦର ନିର୍ମଳ, କିନ୍ତୁ ଯେତେବେଳେ କାମ ପଡ଼ୁଛି ପରର ଅର୍ଥକୁ ଆତ୍ମସାତ କରିବା ପାଇଁ ତିଳାର୍ଦ୍ଧେ ଭାବୁନାହାନ୍ତି। ଯେତେବେଳେ ଦରକାର ପଡ଼ୁଛି ଯେ ପରକୁ କଷ୍ଟ ହେବ ବରଂ ମୋର ସ୍ୱାର୍ଥ ସାଧନ ହେଉ ସେତେବେଳେ ବିଲକୁଲ ଭାବୁନାହାନ୍ତି। ଯେତେବେଳେ ଲାଗୁଛି ଯେ ମୁଁ ଆଗ ବଞ୍ଚିଯାଏ ପରର ସବୁ ଜିନିଷ ନଷ୍ଟ ହୋଇଯାଉ ସେତେବେଳେ କେତେବେଳେ ବି ଭାବୁନାହାନ୍ତି, ଆଗେ ମୁଁ ବଞ୍ଚିଯାଏ, ମୋର ସବୁ ଜିନିଷ ଠିକ୍ଠାକ୍ ଥାଉ, ଅନ୍ୟ ଲୋକର ଯାହା ହେଉଛି ରହୁ। ସେଭଳି ଲୋକକୁ ଦୁନିଆରେ କେହି ବି ସମ୍ମାନ ଦିଏନି। ତେଣୁ ଯଦି ଦୁନିଆରେ ସମ୍ମାନ ଆପଣ ଚାହୁଁଛନ୍ତି, ପ୍ରକୃତ ସମ୍ମାନ ପ୍ରକୃତ ଇଜ୍ଜତ କ'ଣ, ସାମ୍ନାରେ ନୁହଁ, ଆମ ପଛପଟର ଲୋକ ଆମକୁ କ'ଣ କହୁଛନ୍ତି। ଯଦି ଚାହୁଁଛନ୍ତି ଆପଣଙ୍କର ଇଜ୍ଜତ ସମ୍ମାନ ସବୁବେଳେ ବଜାୟ ରହୁ, ତାପରେ କୌଣସି ଆଞ୍ଚ ନ ଆସୁ, ତାପରେ କୌଣସି କାଲିମା ନ ଲାଗୁ, ତେବେ ଭୁଲରେ ବି ଏ ପାଞ୍ଚଟି ଭୁଲ କରନ୍ତୁ ନାହିଁ। ଏ ପାଞ୍ଚଟି ଭୁଲ ଦ୍ୱାରା ମଣିଷର ଇଜ୍ଜତ ମହତ ଧୀରେ ଧୀରେ ଫିକା ପଡ଼ିଥାଏ, କମିଥାଏ। ଆଶା କରୁଛି ଏ ଅମୂଲ୍ୟ ଶିକ୍ଷା ଗୁଡ଼ିକ ଆପଣମାନେ ବୁଝିବେ, ନିଜ କାର୍ଯ୍ୟରେ ଲଗେଇବେ, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଇଜ୍ଜତ ମହତ ବଢ଼ିବ। ଏ ଅମୂଲ୍ୟ ଶିକ୍ଷାକୁ କାର୍ଯ୍ୟରେ ଲଗେଇବା ଦ୍ୱାରା ଆପଣ ପାରିବାରିକ ଜୀବନ, ସାମାଜିକ ଜୀବନ, ଆର୍ଥିକ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିବ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ। ସୁନ୍ଦର ବାର୍ତ୍ତା ଯାଉ, ସମସ୍ତଙ୍କ ଜୀବନରେ କିଛି ଅମୂଲ୍ୟ ଶିକ୍ଷା ପ୍ରବେଶ କରୁ, ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସୁ। ଏ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।